सिकंदराबाद दिल्ली सब आड़े जाए सर नहीं केवल एट में हाँ पढ़ा पड़ी मोर एबे सेकंड ईयर एटा सेकंड ईयर सोला सर प्लस थ्री सर पढ़ाटा कोल्ड स्कूल मालकानगिरी ଆକ୍ଚୁଆଲି ଇନ୍ଷ୍ଟ୍ରୁମେଣ୍ଟାଲ୍ ପରେ କେବେ ଏଇ ଏଇ ମାନେ ଅଧିକ ଦାମ୍ର ଇନ୍ଷ୍ଟ୍ରୁମେଣ୍ଟ ମିଳୁଛି ନା ଆଉ କମ୍ ଦାମ୍ର କମ୍ରେ ବି ମିଳୁଛି ଏଇଟା ଡାଇରେକ୍ଟ ଧରିପାରିବିନି ସାର୍ ତାଙ୍କ ପାଇଁ ଖାଟ ଦନ ବି ଅଛି ଯେଉଁ ଆପଣ ଦେଖିଲେ ସେଇଠି ଖାଟ ଦନ ବି ଅଛି ସେ 2000-1500 ଏମିତି ଭିତରେ ବି ମିଳିଯିବ ସେଟା ସେ ଜାଣିବା କଥା ହେଲା ଆମେ ସେଟା କିଛି ନାଇଁ କହିବା 3000 ଏମିତିରେ ଅଧିକ ଭଲ ପାଇବ ଯଦି 5000 ବି ପଡ଼ିବ ସାର୍ ତାପରେ ନୂଆ ସେଇଟା ଏଇ ସ୍ପୋର୍ଟସ୍କୁ କିଏ ଇନ୍ସପାୟର୍ କଲା ତୁମେ ଏଇଟା ଏଇ ଖେଳଟା ତୁମ ପାଇଁ ଭଲ ବୋଲି କାହା ପ୍ରେରଣାରେ ତୁମେ ଏଠି ଆସିବ ମୁଁ ତ ଆମର ମାଲକାନଗିରିରେ ଅଛନ୍ତି ସାର୍ କଚ୍ ଜଣେ ମାଲକାନଗିରି କଚ୍ ଜଣେ ଅଛି ତାଙ୍କେ ମୁଁ ଆଗରେ ଭଲିବଲ୍ ଖେଳୁଥିଲି ତାପରେ ଆର୍ଚେରୀରେ ଗଲେ ତୁମେ ଭଲ ହେବ ବୋଲି ତାପରେ ଆର୍ଚେରୀରେ ମୋତେ ଏଇଟା କରିଥିଲା ତାପରେ ଆର୍ଚେରୀ ସେଇଠି ଥିଲି 2 ବର୍ଷ ନ୍ୟାସନାଲ୍ ଖେଳିଲା ପରେ ଆମର ସେଇଠି ଆଗରେ ସ୍ପୋର୍ଟ ହଷ୍ଟେଲ୍ ନଥିଲା ଫାର୍ଷ୍ଟ ଆମର ସେଠି ନର୍ସରୀ ଥିଲା ନର୍ସରୀରେ 3 ବର୍ଷ ରଖୁଥିଲେ ମାତ୍ର 3 ବର୍ଷରେ ଯଦି ନ ଖେଳିଲେ ବାହାର କରିଦେବେ ସେଠି କାଲି 3 ବର୍ଷ ରଖୁଥିଲେ ତାପରେ ଏବେ ସ୍ପୋର୍ଟ ହଷ୍ଟେଲ୍ ହେଇଗଲାଣି ମାଲକାନଗିରିରେ ନର୍ସରୀ ଥିଲା 3 ବର୍ଷ ଯଦି ନ ଖେଳିଲେ ବାହାର କରିଦେବେ ତାପରେ ସେଇଠୁ ଖେଳିକି 2 ଷ୍ଟେଟ୍ରୁ 2 ନ୍ୟାସନାଲ୍ ଖେଳିଲି ମେଡ଼ାଲ୍ ମାରିକି ତାପରେ ଏଇଠି ପଳାଇ ଆସିଲି।